ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମଧ୍ୟ ବିଭିନ୍ନ ଦାବି ନେଇ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଦୁଇଦିନିଆ ଧର୍ମଘଟ ଚାଲିଛି। ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ଅଧୀନରେ ଆସୁଥିବା ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ଏକତ୍ରିତ ହୋଇ ଧର୍ମଘଟ କରୁଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ମଧ୍ୟ ତିନିଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଇଣ୍ଡିଆନ୍ ବ୍ୟାଙ୍କ ସଂଘ ଦାବି ପୂରଣ ଦିଗରେ ଦୃଷ୍ଟି ନଦେଲେ ଏପ୍ରିଲ ପହିଲାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଛି, ଯାହାର ଦାୟୀ ସରକାର ରହିବ ବୋଲି ଚେତାବନୀ ଦେଇଛନ୍ତି ବ୍ୟାଙ୍କ ଫୋରମ। ତେବେ ସରସ୍ୱତୀ ପୂଜା ଛୁଟିରୁ ଲଗାତାର ଚାରିଦିନ ବ୍ୟାଙ୍କ ଛୁଟି ହେବାରୁ କାରବାର ବାଧାପ୍ରାପ୍ତ ହୋଇଥିବା ବେଳେ ଗ୍ରାହକ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ଜନରାଲ ସେକ୍ରେଟାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ସର୍କଲ, ଆଜି ଆମର ଯେଉଁ ଷ୍ଟ୍ରାଇକ୍ ପ୍ରୋଗ୍ରାମ ହେଲା, ଆଜି 31 ତାରିଖ, କାଲି ଫେବୃଆରୀ 1 ତାରିଖ, ଆମର ମେନ୍ ପ୍ରୋବ୍ଲେମ ଥିଲା କି ଆମର ଯେଉଁ ୱେଜ୍ ରିଭିଜନ ତା ଠିକ୍ ସମୟରେ ହୋଇପାରିଲାନି। ଲାଷ୍ଟ କାଲି ମଧ୍ୟ ଆମର ହେଇଥିଲା ୱେଜ୍ ସେଟଲମେଣ୍ଟ ପାଇଁ IBA ସାଙ୍ଗରେ ଯେଉଁ ଟକ୍ ହେଇଥିଲା, 13.5 ସେମାନେ ଆସିକି ଅଟକି ଗଲେ, ଯେଉଁଟାକି ଆମର ମିନିମମ 20% ର ଆମର ଆଶା ଥିଲା। ଆମର November 1, 2017 ଆମର ନିଗୋସିଏସନ୍ ହେବା କଥା, ମାନେ ସେଇଦିନଠୁ ଆମର ୱେଜ୍ ସେଟଲମେଣ୍ଟ ହେବା କଥା, କିନ୍ତୁ ଆଜି 2 ବର୍ଷ ଉପରେ ହେଇଗଲାଣି, କିନ୍ତୁ ତା ବର୍ତ୍ତମାନ ସୁଦ୍ଧା ହେଇପାରିନି, ଯେଉଁଟାକି ଆମକୁ ବାଧ୍ୟ କରିଛି ଆଜି ଷ୍ଟ୍ରାଇକ୍ କଲ୍ ଦେବା ପାଇଁ।